बहुत सीसी होती है ସବୁଆଡେ କଟୁଛି ତା ମୁଣ୍ଡରେ ତ ତା ମଝା ମଝିରେ ଦେଖି ରଖି ହଁ ସେଇଠି ସେଇଠି ବାସ ତ କିଛି କରିବାନି ଥା ଦେଇ ନା ଏ ଯାଉନା ହାତ ଧରିବୁ ଗୋଟେ ଡବା ଆଣ ହାଇଟା ହାଇଟା ଢାଙ୍କୁଣିଆ ହଁ ନା ଆଉ ଗୋଟେ ପିଛ ଗୋଟେ ଦେଖ ତୁ ସେଇଟା ମାରିଥିଲା ନଦୀ ପାଖରେ ଆଣ ସେ ଡବାଟା ଆଣ